हेलो दोस्तों जुहार जय मां घंटेश्वरी। तो आज इटा देखी बाहलो मां घंटेश्वरी मंदिर के जने की चैत मासे पूनी दिन मां कर विशेष जे यात्रा देसी आउ बरुवा दिरे मां आविर्भाव देसन अरु दर्शन मन को भक्त मन को दर्शन देसन तब मानसिक विवाह को समाप्ति बार माध्यम जनता के देखे पड़ते हैं फ्रेंड्स हमें इटा वर्तमान जेल छक के पहुँचे गुल न आउ जेल छक नही गुरु हमें आके जबार पड़वा इन राइट साइड काटवा पड़वा हमें जते से बटवा इति ता हेडा डायरेक्ट रास्ता चला देखो ने बट गाड़ी मन आसुचे ये राइट काट के फिर हमें लेफ्ट काटवा जनता के हमें सीधा चार भाटी के जीवार चंपु आउ लेफ्ट काटी हमें सीधा जेल छक रू लेफ्ट कर डायरेक्ट जमा हमें सीधा चार भाटी के लेफ्ट साइड देखु थे हमर जे जेल घर तार बाउंड्री अच्छे पाचारीटा आ हमें सीधा सीधा आगे जमा तो चलो पहले से आगे जाऊँ तो ये हमें पाखापाखी पहुँची आसल न देख लेफ्ट साइड पेट्रोल पंप टे पड़ला तापर आम टे आगे गल आमर बजार इंडिया भी अच्छे शॉपिंग मॉलटा तो ये आम चार भाटी पहुँची गलु चार भाटी को टिके आम आगे जमा ये जगह टिके आगे से आगे जमा जेनता कि से जगह जिन जगह आम जाऊ से जगह पहुँचमा तो आपन माने भी ये बाटे बाटे जीवे जेनता मुझे रोड बटे जाए आउ या टिके दूरी आम पहुँची जीमु देख फिलहाल आम पहुँची गलु ना लेफ्ट साइड अच्छे जेनता कि लोक देखा भी नहीं जाए भेतरे अच्छे तो फाइनली फ्रेंड्स
ଆମେ ପହଞ୍ଚି ଗଲୁ ଓଡ଼ିଆ ସ୍ୱାଦ ଯେନ୍ଟାକି ପୁରା ପୁରୀ ଅବଢ଼ା ମିଦାଲ ଖାନା ମିଲ୍ସି ପୁରୀ ଅବଢ଼ା ରନ୍ଧା ଏନ ମିଲ୍ସି ଖାଇବାର୍ ଲାଗି ତ ଚାଲୁନ୍ ଟେଷ୍ଟ କରିକି ଦେଖମା କେନ୍ତା ଲାଗ୍ସି ଆମର ଗୁରୁ ଆଗ୍କେ ଆଗେ ଗଲି ଯାଉଛନ୍ ବିକ୍ରମ ଗୁରୁ ଏଇଟା ଫେର୍ ପହଞ୍ଚିଲୁ ଆମେ ଆଉ ଛୋଟ ଆମେ ଟିକେ ଭିଡ଼ିଓଟେ ଦେଖଉଛେ ଆପଣଙ୍କୁ କେମିତି ଖାଉଛନ୍ ଲୋକମାନେ ସମସ୍ତେ ଖାଉଛନ୍ ଇନ ଆଉ ବହୁତ ଆନନ୍ଦରେ ଖାଉଛନ୍ ସ୍ୱାତି ସ୍ୱାତି ଖାନା ମିଲ୍ସି ପୁରା ଭେଜିଟେରିଆନ୍ରେ ବିନା ଇଏ ୱେଲ୍ ଦେଶର ତ ଆମର ଗୁରୁ ବି ବସିଛନ୍ ହାତକୁ ତା ଦେଇକରି ଆସିଲେ ଆଉ ଆଉ ବହୁତ ମନ ଅଛି ବହୁତ ଖାଇବାର ଇଚ୍ଛା ଥିଲା ବି ତାଙ୍କର ବି ମୋର ବି ଯେ ଅବଢ଼ା ଯଦି ମିଳୁଛି ବୋଲେ ପୁରୀ ତ ଯିବାଟା ଏହା ସାଙ୍ଗେ ସାଙ୍ଗେ ମୁସ୍କିଲ ତ ଏଇଟା ଖଲି ଦେଲେ କଦଳୀ ପତର ଦେଉଛନ୍ ଆଉ କଦଳୀ ପତର ଦିଏ ଦେଖୁନ୍ ଏଇଟା ସେ ଭାତ ଦେଲେନ ଆଉ ଭାତ ଦୁଇ ଦୁଇ ଚାମଚ ଭାତ ଦେଲା ବେଳେ ଖାଇଲା ବେଳେ ବହୁତ ପେଟ ପୁରୀ ଗଲା ଆକ୍ଚୁଆଲି ଆମର ଆପଣମାନେ ବି ଆସୁନ୍ ଏମିତି ଖାଉନ୍ ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାନା ବି ଆଏ ଘରେ ଖାଇଲା ନାଇଁ ଲାଗ୍ବାର୍ ତେଲ ମସଲା ବେଶୀ ନାଇଁ ଲାଗ୍ବାର୍ ପେଟ ଖରାପ ନାଇଁ ହୁଏ ଦେଖୁନ୍ ଏଇଟା ଡାଲମା ଡାଲମା ଯେ ହେଲାନ ଏତେ ଖାନା ଖାଇଦେଲେ ବହୁତ ଏ ଦେଖୁନ୍ କେତେଟା ଡାଲମା ଦିଆ ହେଲା ଆଉ ତାର ପରେ କାଁ କାଣା ଦେବା ଦେବେ ଦେଖୁନ୍ ନୁନ୍ ଦେଲେନ ହେଲା ତାରପରେ ଏଇଟା ଲେମ୍ବୁ ଆଉ ଲଙ୍କା ବି ଦେଲେନ ସ୍ପେଶିଆଲ ଏଇଟା ପନିର ସ୍ପେଶିଆଲ ଥାଲି ସ୍ପେଶିଆଲ ଖାନା ଏଇଟା ଯେନ୍ଟାକି ପନିର ବି ଦିଆ ହେସି ଏଇଟା ଗୋଟେ ମିଠା ଭାତଟେ ସେଟା ବି ଦିଆ ହେଉଛି ଆଉ ଦେଖ ତାପରେ ବେସର ଦେଉଛନ୍ ଯେନ୍ତା ପୁରୀ ଦିଆ ସେଟା ଦେଉଛନ୍ ଏଇଟା ଗୋଟେ ପଣସ ତରକାରୀ ବହୁତ ବଢ଼ିଆ ଲାଗେ ରନ୍ଧାଟା ହେଇଛି ଏଇଟା ଗୋଟେ ସେ ମିଠା ଖଟା ଟମାଟର ଯେନ୍ଟା ବନା ହେଇଛି ଦେଖୁନ୍ କେତେଟା ଆଇଟମ୍ ଦେଉଛନ୍ ଯେ ବନବାରେ ପଡ଼ୁଛି ଆମକୁ ଏକ ଦୁଇ ତିନି ଚାରି ପାଞ୍ଚ ଆଠ ଏପଟେ ଫେର କାଣା ଆଣିଲେନ ଶାଗଟେ କ'ଣ ଗୋଟେ ଆଣିଲେନ ଆଚ୍ଛା ଆଚ୍ଛା ଦେଖୁନ୍ ଦେଖ୍ଲା ବେଳେ ତ ଲାଲ ଥିବି ପଡ଼ିଛେ ପୁରା ଆର୍ ପୁରୀ ଯେନ୍ ଆମେ ବସିକରି ଖାଇସୁ ଖଲିର ଅବଢ଼ା ପୁରା ସେନ୍ତା ପୁରା ୟାଦ ପଲେଇ ଆବା ଜାନ ଯେ ଆପଣ ପୁରୀରେ ବସିକରି ଅବଢ଼ା ଖାଉଛେ ବୋଲି ଚାଲ ଟେଷ୍ଟ କର୍ମା ତ ପରେ ଆମେ ଗୁରୁ କହୁଛନ୍ତି କି ଟେଷ୍ଟ କରିବି ଦେଖମା କେନ୍ତା ଲାଗୁଛେ ତ ଆମର ବିକ୍ରମ ଗୁରୁ ଆରମ୍ଭ କରୁଛନ୍ କେନ୍ତା ବହୁତ ସ୍ୱାଦିଷ୍ଟ ଖାନା ଲାଜବାବ ଦିଶୁଛେ ବି ଯେଉଁଟା ଖାଇଲେ ତାର ମନ ଆନନ୍ଦ ହେଇଯିବା ତ ଗୁରୁ ଖାଇଲେ ଆର୍ ବୋଇଲେ ଆରେ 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 ଏକ ନମ୍ବର ଅଛେ ବୋଇଲେ ନିଜେ ରନ୍ଧାବଢ଼ା ବି କରସନ୍ ତ ଟିକେ ତାହେଲେ ମୁଇଁ ବି ଟିକେ ଖାଇମି ଏହାଦେ ତାପରେ ମୁଇଁ ବି ତ ଜାଣିବା କଥା ଟେଷ୍ଟ କେନ୍ତା ଲାଗୁଛେ ହେଲେ ଆପଣମାନେ ବି ଆସୁନ୍ ଆସିକରି ଖାଉନ୍ ତାର ଟେଷ୍ଟ ବହୁତ ଜବରଦସ୍ତ ଟେଷ୍ଟ ତ ଦେଖୁନ୍ ମୁଇଁ ବି ଟିକେ ଖାଇ ଦେଖ୍ସି କ୍ୟାମେରା ବି ସେଠିକି ନା ମୋତେ ନିଜେ ଧରିକି କଲା ବୋଲିକି ଆଉ ମୁଁ ଟିକେ ଭଗବାନଙ୍କୁ ଟିକେ ଅର୍ପଣ କରସି ତାପରେ ଖାଇସି ଆର୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ବି ସତ୍ ସତ୍ କଥା କହିଲେ ଆଉ ଦେଖୁନ୍ ତାପରେ ସେ ଆଉ ଗୋଟେ ଜିନିଷ ଦେଇଛନ୍ ସେ ଆମର ମାଲପା ବି ଦେଇଛନ୍ ମାଲପା ଦେଇଛନ୍ ଆଉ ଟିକେ ଖାଉଛୁ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ଲା ତ ଆପଣ ବି